ଆଚ୍ଛା ଆମେ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ସୁଧ କେମିତି ହିସାବ କରାଯାଏ ସୂତ୍ର ଜାଣିବା। ସେଟା ହେଉଛି ସରଳ ସୁଧ, ତାକୁ ସିମ୍ପଲ ଇଣ୍ଟରେଷ୍ଟ କୁହାଯାଏ। ଜାଣିବା ଆଉ ଜଣେଇବା। ପ୍ରଥମ ପଏଣ୍ଟ ହେଉଛି ସୁଧର ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ R%। ତା ଅର୍ଥ କ'ଣ? 100 ଟଙ୍କାର 1 ବର୍ଷର ସୁଧକୁ ସୁଧର ହାର କୁହାଯାଏ। 100 ଟଙ୍କା ରଖିଲେ ବର୍ଷକରେ ଯେତିକି ସୁଧ ବ୍ୟାଙ୍କ ହିସାବ କରେ ସେଟା ହେଉଛି ସୁଧର ହାର ବା R%। ଦ୍ୱିତୀୟ ପଏଣ୍ଟ, ମୂଳଧନକୁ କ୍ୟାପିଟାଲ ବା ପ୍ରିନ୍ସିପାଲ କୁହନ୍ତି ବା ପି। କ୍ୟାପିଟାଲ ପି ରଖାଯାଇଥିବା ଟଙ୍କା, ବ୍ୟାଙ୍କ ବା ପୋଷ୍ଟ ଅଫିସରେ ରଖାଯାଇଥିବା ଟଙ୍କାକୁ କ୍ୟାପିଟାଲ ପି ବୋଲି କୁହାଯାଏ। କେତେ ବର୍ଷ ପାଇଁ ରଖାଯାଏ? ସମୟ, ଟାଇମ, ସେଟା ବର୍ଷ ଆକାରରେ ପରିଣତ କରାଯାଏ। ମାସ ଥିଲେ ବି ଆମେ ତାକୁ ବର୍ଷ କରିବା। 6 ମାସ ଥିବ ତାହେଲେ ବର୍ଷକର ଅଧା, 1 2 ବର୍ଷ। ଯେତେ ବର୍ଷ ଟଙ୍କା ରଖାଯାଏ ଏହାକୁ ବର୍ଷର ହିସାବ କରାଯାଏ। ସରଳ ସୁଧ ଇଣ୍ଟରେଷ୍ଟ ଆଇ, ମୂଳ ବ୍ୟତୀତ ପାଇବା ଟଙ୍କାକୁ ମୂଳକୁ ଛାଡ଼ିଦେଲେ ଅବଶିଷ୍ଟ ଯୋଉ ଟଙ୍କା ମିଳେ ତାକୁ ସୁଧ। ସୂତ୍ରଟା କ'ଣ? I = PTR/100। ସୁଧ = ମୂଳ ଗୁଣନ ସମୟ ଗୁଣନ ସୁଧର ହାର ବାଇ 100। এই ସୂତ୍ରଟା ମନେ ରଖିବେ, I = PTR/100। ସମସ୍ତେ ମନେ ରଖ, ଜାଣ। ଏଇଟା ହେଉଛି ସରଳ ସୁଧର ଇଣ୍ଟରେଷ୍ଟ। ବ୍ୟାଙ୍କରୁ ଆମେ 2 ପ୍ରକାର ସୁଧ ପାଉ, ଗୋଟେ ହେଉଛି ଚକ୍ରବୃଦ୍ଧି ସୁଧ ଆଉ ଗୋଟେ ସରଳ ସୁଧ। ଆଗେ ଆମେ ସରଳ ସୁଧର ସୂତ୍ର ଜାଣିବା। ସରଳ ସୁଧର ଗଣିତ ସଂକ୍ଷିପ୍ତରେ ଜାଣିବେ, ସମସ୍ତେ ଜାଣିବେ, ପିଲାମାନେ ଜାଣିବେ, ଅଭିଭାବକମାନେ ଜାଣିବେ। ସମସ୍ତେ ମନେ ରଖ ଓ ସବସ୍କ୍ରାଇବ କର, ସେୟାର କର, ଲାଇକ୍ ମଧ୍ୟ କର। ଥ୍ୟାଙ୍କ ୟୁ।